ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀମନ୍ଦିର ସୁରକ୍ଷା କରିଡର ମଧ୍ୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ସୁରକ୍ଷା ବଳୟ ଭାଙ୍ଗି ଏକ ଗାଡ଼ି ଅରୁଣସ୍ତମ୍ଭ ନିକଟରେ ପହଞ୍ଚିଥିଲା। ତେବେ ସମ୍ପୃକ୍ତ ଗାଡ଼ିରେ ଜଣେ ବ୍ୟକ୍ତି ସହପରିବାରରେ ଆସି 75 ମିଟର କରିଡର ମଧ୍ୟରେ ଗାଡ଼ି ପାର୍କ କରି ଦର୍ଶନ କରି ଫେରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଡ୍ୟୁଟିରେ ଥିବା ପୁଲିସ ମଧ୍ୟ କର୍ମଚାରୀମାନେ ଏହାକୁ ଦେଖି ଅଣଦେଖା କରିଥିଲେ, କାରଣ ଅରୁଣ ସ୍ତମ୍ଭ ନିକଟରୁ ଭିଆଇପି ଭିଭିଆଇପି ଗାଡ଼ି ଆସୁନଥିଲା ବେଳେ ଏହି ଗାଡ଼ିଟି କିଭଳି ପହଞ୍ଚିଲା ତାହାର ତଦନ୍ତ ନିହାତି ସାପେକ୍ଷ। କାରଣ 24 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି, ଏଥିପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହା ସତ୍ତ୍ୱେ ବି ଏକ ଗାଡ଼ି ସୁରକ୍ଷା ବଳୟ ଭାଙ୍ଗି ଅରୁଣସ୍ତମ୍ଭ ନିକଟରେ କିପରି ପହଞ୍ଚିଲା, ବର୍ତ୍ତମାନ ଏହି ମାମଲା ସାମ୍ନାକୁ ଆସିବା ପରେ ଘଟଣାର ତଦନ୍ତ ହେବ ବୋଲି ପୁରୀ ଏସ୍ପି କହିଛନ୍ତି। କାରଣ ସୁରକ୍ଷା ବଳୟ ଭାଙ୍ଗି ଶ୍ରୀମନ୍ଦିର ଅରୁଣସ୍ତମ୍ଭ ନିକଟରେ ପହଞ୍ଚିଛି ଗାଡ଼ି। ଆପଣ ଯେବେ ବି ପୁରୀ ଯାଆନ୍ତି ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେବେ କେବେ ବି ଗାଡ଼ି ଶ୍ରୀମନ୍ଦିର ତ ବହୁତ ମାନେ ଯେଉଁ ଅରୁଣସ୍ତମ୍ଭ ଆମେ କହିବା ବହୁତ ଦୂର, କାରଣ 1/2 କିଲୋମିଟର ପାଖାପାଖି ଆମକୁ ଚାଲିକି ଯିବାକୁ ପଡ଼ିଥାଏ। ଗାଡ଼ି ପାର୍କିଂ ପରେ 1/2 କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼େ ମନ୍ଦିର ଦର୍ଶନ ପାଇଁ। ଯେଉଁମାନେ ଭିଆଇପି ବା ଭିଭିଆଇପି ଆସନ୍ତି ତ ସେମାନେ ବି ଗାଡ଼ି ମାନେ ଅରୁଣସ୍ତମ୍ଭ ପାଖରୁ ଦୂରର ଗାଡ଼ି ନିଶ୍ଚିତ ରହେ, କିନ୍ତୁ ଇଏ ଏମିତି କିଏ ଯାହାକୁ ପୋଲିସ ଦେଖିକି ମଧ୍ୟ ଅଣଦେଖା କରିଛନ୍ତି, ଆଉ ଇଏ କରିଡର ଭିତରେ ପଶିକି ଶ୍ରୀମନ୍ଦିରର ଯେଉଁ ଅରୁଣସ୍ତମ୍ଭ ରହିଛି ତାଙ୍କୁ ଦର୍ଶନ କରିକି ତାପରେ ଫେରିଛନ୍ତି? ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏ ବିଷୟରେ ଆପଣଙ୍କର କ'ଣ ମତ ରହିଛି କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।